ଅର୍ଚ୍ଚନା ନାଗ ଘଟଣାରେ ନବୀନଙ୍କୁ ଟାର୍ଗେଟ୍ କଲେ ପିସିସି ସଭାପତି ଅର୍ଚ୍ଚନା ନାଗ ଘଟଣା ଓଡ଼ିଶାକୁ କଳଙ୍କିତ ହୋଇଛି ଭାରତବର୍ଷରେ ଓଡ଼ିଶାର ମାନ୍ ସମ୍ମାନ ହାନି ହୋଇଛି ଆଉ ଏହି କଳଙ୍କିତ ଅଧ୍ୟାୟ ପାଇଁ ନବୀନ ପଟ୍ଟନାୟକଙ୍କର ସରକାର ହିଁ ଦାୟୀ ଏଥିରେ ସମ୍ପୃକ୍ତ ବଡ଼ ବଡ଼ ନେତାଙ୍କ ତଥ୍ୟ ଥାଇ ମଧ୍ୟ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କରବତା ସନ୍ଦେହ ସୃଷ୍ଟି କରୁଛି କଂଗ୍ରେସ ଦାବି କରୁଛି ମୁଖ୍ୟମନ୍ତ୍ରୀ ତାଙ୍କ ନିରବତା ଭାଙ୍ଗି ଘଟଣାର ସ୍ୱଷ୍ଟୀକରଣ ରଖନ୍ତୁ ଏସ୍ଆଇଟି ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ଜରିଆରେ ଏହି ଘଟଣାର ତଦନ୍ତ ହେଉଛି আসি লা এবং মধ্যে আসুচি। তা ওড়িশারু বহঙ্কিত করেছে এই কলঙ্কিত অধ্যায়েপর ইয়ে নবীন পট্টনাক সরকার দায়ী বিজু জনতা দল দায়ী যে আজ পুলিশ পাখে বিশেষ সবুকিছি তথ্য থাই মধ্যে আজ পদক্ষেপ নেপাতে পুলিশ এতে যেবি

ଅର୍ଚ୍ଚନା ନାଗ ଘଟଣା ଓଡ଼ିଶାକୁ କଳଙ୍କିତ ହୋଇଛି ଭାରତବର୍ଷରେ ଓଡ଼ିଶାର ମାନ୍ ସମ୍ମାନ ହାନି ହୋଇଛି ଆଉ ଏହି କଳଙ୍କିତ ଅଧ୍ୟାୟ ପାଇଁ ନବୀନ ପଟ୍ଟନାୟକଙ୍କର ସରକାର ହିଁ ଦାୟୀ ଏଥିରେ ସମ୍ପୃକ୍ତ ବଡ଼ ବଡ଼ ନେତାଙ୍କ ତଥ୍ୟ ଥାଇ ମଧ୍ୟ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ନିରବତା ସନ୍ଦେହ ସୃଷ୍ଟି କରୁଛି କଂଗ୍ରେସ ଦାବି କରୁଛି ମୁଖ୍ୟମନ୍ତ୍ରୀ ତାଙ୍କ ନିରବତା ଭାଙ୍ଗି ଘଟଣାର ସ୍ୱଷ୍ଟୀକରଣ ରଖନ୍ତୁ ଏସ୍ଆଇଟି ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ଜରିଆରେ ଏହି ଘଟଣାର ତଦନ୍ତ ହେଉ অর্চনা অর্চনাগ বিষয় যে আলোচনা আসুচি আসি এবং এবং মধ্যে আসুচি। তা ওড়িশারু বহু কলঙ্কিত করেছি এই কলঙ্কিত অধ্যায়েপ্রাই নবীন পট্টনাক সরকার দায়ী বিজু জনতা দল দায়ী যে আজি পুলিশ পাখে বিশেষ সবুকিছি তথ্য থাই মধ্যে आज पदखेत नहीं पारू नांती पुलिस एथेरे जो माने भी संप्रुक्त तो बड बड नेता से जों दलर भी हो से सब को स्पष्ट भावे तांको पाखरे सब तथ्य थाई मध्य ए सब आजि पर्यंत कोनोसी परिस्थिति रे समान को ग्रिप करा जा, जाय नहीं गिरफ कराना करा जाव नहीं मते